ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଆଇଏସ୍ଆଇଏସ୍ ର ଧମକ, ଭାରତ ପାକିସ୍ତାନ ମ୍ୟାଚ ଉପରେ ହେବ ହାମଲା। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ ଉପରେ ହେବ ଆତଙ୍କୀ ହାମଲା। ଖୁଲମ ଖୁଲା ଭାବେ ଧମକ ଦେଲା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ଆଇ। ଏହାକୁ ନେଇ ଏବେ ଚାରିଆଡେ ହାଇ ଆଲର୍ଟ ଜାରି କରାଯାଇଛି। ଆସନ୍ତା ମାସରେ ହେବାକୁ ଥିବା ଟି20 ବିଶ୍ୱକପ, ଏଥିରେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ ବେଳେ ଆତଙ୍କୀ ହାମଲା ହେବା ଆଶଙ୍କା ରହିଛି। ଏହି ମ୍ୟାଚ ଜୁନ 9ରେ ନ୍ୟୁୟର୍କ ଲଙ୍ଗ ଦ୍ୱୀପରେ ଥିବା ନାସାଉ କାଉଣ୍ଟି କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ତେବେ ଏହି ମ୍ୟାଚରେ ହାମଲା ହେବାକୁ ଧମକ ଦେଇଛି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ଆଇ। ଏକ ଭିଡିଓ ମେସେଜ ଜରିଆରେ ମ୍ୟାଚ ବେଳେ ଡ୍ରୋନ ଜରିଆରେ ଆକ୍ରମଣ କରାଯିବ ବୋଲି ଆଇଏସ୍ଆଇଏସ୍ଆଇ ର ଚେତାବନୀ ଜାରି କରାଯାଇଛି। ଏହାକୁ ନେଇ ଏବେ ସୁରକ୍ଷା ଆଲର୍ଟ ଜାରି କରାଯାଇଛି। ନମ୍ବର 2, ରାଫା ଉପରେ ଆକ୍ରମଣ, ଗାଜାର ସବୁ ସୀମା କବ୍ଜା କଲା ଇସ୍ରାଏଲ। ଥମିବାର ନାଁ ନେଉନାହିଁ ଯୁଦ୍ଧ। ଗତ 7 ମାସରୁ ଅଧିକ ହେବ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ଗାଜାର ସବୁ ସୀମାକୁ କବ୍ଜା କରିଛି ଇସ୍ରାଏଲ। ଗାଜା ଓ ଇଜିପ୍ଟ ସୀମାରେ ଥିବା ଏକ ବଫର ଜୋନ ଉପରେ ଇସ୍ରାଏଲ ସେନା କବ୍ଜା କରିଥିବା ସୂଚନା ମିଳିଛି। ଏହାକୁ ନେଇ ହମାସ ଆତଙ୍କବାଦୀଙ୍କ ମଧ୍ୟ ଆତଙ୍କ ସୃଷ୍ଟି ହୋଇଛି। ଏହା ସହିତ ଇସ୍ରାଏଲ ସୈନିକମାନେ ଟ୍ୟାଙ୍କର ଧରି ରାଫାରେ ପ୍ରବେଶ କରିଛନ୍ତି। ସେମାନେ ରାଫା ଭିତରେ ପଶି ଜୋରଦାର ଆକ୍ରମଣ କରିବା ସହ ଗୁଳି ଚଳାଇଥିବା ଅଭିଯାନ ଆରମ୍ଭ କରିଛନ୍ତି। ନମ୍ବର 3, ନନ୍ଦିଘୋଷ ଟିଭିରେ ଏକ୍ଜିଟ ପୋଲ ପ୍ରସାରଣ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରି ଓଡ଼ିଶା ବିଧାନସଭା ନିର୍ବାଚନ ଫଳାଫଳ ସଂକ୍ରାନ୍ତ ଏକ୍ଜିଟ ପୋଲ ପ୍ରସାରଣ କରିବା ନନ୍ଦିଘୋଷ ଟିଭିକୁ ମହଙ୍ଗା ପଡ଼ିଛି। ନନ୍ଦିଘୋଷ ଟିଭି ଦ୍ୱାରା ଏହି ଏକ୍ଜିଟ ପୋଲ ପ୍ରସାରଣ ବିରୁଦ୍ଧରେ ବିଜେପି ଲିଖିତ ଅଭିଯୋଗ କରିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଜନପ୍ରତିନିଧି ଆଇନ 1951ର ଧାରା 126 କ ଅନୁସାରେ ଏକ୍ଜିଟ ପୋଲ ଉପରେ କଟକଣା ରହିଛି। ଚଳିତ ନିର୍ବାଚନରେ ଏପ୍ରିଲ 19 ସକାଳ 7ଟାରୁ ଜୁନ 1 ତାରିଖ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଓପିନିଅନ ପୋଲ ଓ ଏକ୍ଜିଟ ପୋଲ ପ୍ରସାରଣ ଉପରେ ନିର୍ବାଚନ କମିଶନ କଟକଣା ଜାରି କରାଯାଇଛି। ନମ୍ବର 4, କେରଳ ଛୁଇଁଲା ମୌସୁମୀ, ଆଗୁଆ ଆସିଲା ଓଡ଼ିଶାକୁ ଜୁନ 12 ପରେ ଆସିବା ସମ୍ଭାବନା। ଭାରତ ପାଇଁ ଖୁସି ଖବର ଆସିଛି, ଗୁରୁବାର ମୌସୁମୀ କେରଳ ଛୁଇଁଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ନିଜର ଏକ୍ସ ହ୍ୟାଣ୍ଡେଲ ଏନେଇ ସୂଚନା ପ୍ରଦାନ କରିଛି। ଲକ୍ଷାଦ୍ୱୀପ, କେରଳ ସବୁ ଅଞ୍ଚଳକୁ ମୌସୁମୀ ଛୁଇଁଛି। ଦକ୍ଷିଣ ପଶ୍ଚିମ ଅଭିମୁଖେ ମୌସୁମୀ ଅଗ୍ରସର ହେଉଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୌସୁମୀ ଆଗୁଆ ଆସିଛି, 2 ଦିନ ପୂର୍ବରୁ ମୌସୁମୀ କେରଳ ଛୁଇଁଛି। ଓଡ଼ିଶାକୁ ଜୁନ 12 ପରେ ମୌସୁମୀ ଆସିବା ସମ୍ଭାବନା ରହିଛି। ଦେଶର ଏଥର ଭଲ ବର୍ଷା ହେବ, ସ୍ୱାଭାବିକ ଠାରୁ ଅଧିକା ବର୍ଷା କରେଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 5, ପଶ୍ଚିମବଙ୍ଗରେ ନାଗରିକତା ପ୍ରମାଣପତ୍ର ପ୍ରଦାନ କଲା ଗୃହ ମନ୍ତ୍ରାଳୟ। କେନ୍ଦ୍ର ଗୃହ ମନ୍ତ୍ରାଳୟ ସିଏଏ ଅଧୀନରେ ପଶ୍ଚିମବଙ୍ଗରେ ଆରମ୍ଭ କରିଛି ନାଗରିକତା ପ୍ରମାଣପତ୍ର ପ୍ରଦାନ ପ୍ରକ୍ରିୟା। ହରିୟାଣା ଏବଂ ଉତ୍ତରାଖଣ୍ଡ ସମ୍ପୃକ୍ତ କମିଟି ନିଜ ନିଜ ରାଜ୍ୟରେ ଆବେଦନକାରୀଙ୍କ ପ୍ରଥମ ଗୋଷ୍ଠୀକୁ ନାଗରିକତା ପ୍ରଦାନ କରିଛନ୍ତି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତି ଜଣାପଡ଼ିଛି। ପଶ୍ଚିମବଙ୍ଗରେ ଏବେ ନାଗରିକତା ସଂଶୋଧନ ନିୟମ 2024 ଅଧୀନରେ ନାଗରିକତା ପ୍ରମାଣପତ୍ର ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ରାଜ୍ୟରୁ ଆସିଥିବା ପ୍ରଥମ ବ୍ୟାଚ୍ ଆବେଦନକୁ ପଶ୍ଚିମବଙ୍ଗର କ୍ଷମତାପ୍ରାପ୍ତ କମିଟି ନାଗରିକତା ପ୍ରଦାନ କରିଛନ୍ତି। ସେହିପରି ହରିୟାଣା, ଉତ୍ତରାଖଣ୍ଡ ରାଜ୍ୟର କ୍ଷମତା ସମ୍ପନ୍ନ କମିଟି ମଧ୍ୟ ନାଗରିକତା ସଂଶୋଧନ ନିୟମ 2024 ଅଧୀନରେ ନିଜ ନିଜ ରାଜ୍ୟରେ ପ୍ରଥମ ଗୋଷ୍ଠୀର ଆବେଦନକାରୀଙ୍କୁ ନାଗରିକତା ପ୍ରଦାନ କରିଛନ୍ତି। ନମ୍ବର 6, ବ୍ୟକ୍ତିଗତ ଆପେକ୍ଷ କରିବା ବିଜେପିର ଷ୍ଟାର୍ଟଅପ୍ ଫର୍ମୁଲା କହିଲେ ପାଣ୍ଡିଆନ। ମୋଦିଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଲେ ଭିକେ ପାଣ୍ଡିଆନ। କଟାକ୍ଷ କରି କହିଲେ ବିଜେପି ନିଜର ଜ୍ୟୋତିଷ ପରିବର୍ତ୍ତନ କରୁ। ବିଜେପି ସବୁବେଳେ ନିଜର ଷ୍ଟ୍ରାଟେଜି ପରିବର୍ତ୍ତନ କରୁଛି। ସବୁ ରାଜ୍ୟରେ ବ୍ୟକ୍ତିଗତ ଆପେକ୍ଷ କରେ ବିଜେପି। ବ୍ୟକ୍ତିଗତ ସ୍ତରରେ ଆପେକ୍ଷ କରିବା ବିଜେପିର ଷ୍ଟାର୍ଟଅପ୍ ଫର୍ମୁଲା। ଓଡ଼ିଶାବାସୀ କେବେ ବି ମୁଖ୍ୟମନ୍ତ୍ରୀଙ୍କ ଅସମ୍ମାନକୁ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ କେବେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅସମ୍ମାନ ହେବା ଭଳି କଥାକୁ ପସନ୍ଦ କରିବେ ନାହିଁ। ଓଡ଼ିଶାବାସୀ ଶାନ୍ତପ୍ରିୟ ଲୋକ, ଚୁପ୍ ରହିବେ, ଭୋଟରେ ଦେଖାଇବେ। ବିଜେପି ଦେଶରେ 10 ବର୍ଷ ହେବ କ୍ଷମତାରେ ରହିଛି। 10 ବର୍ଷ କ୍ଷମତା ଭିତରେ ଓଡ଼ିଶାରେ କେତେ ରାସ୍ତା ତିଆରି କରିଛି? ଯଦି କୋଷ୍ଟାଲ ହାଇୱେ କରିଥାନ୍ତା ତାହେଲେ ଓଡ଼ିଶାର ଅନେକ ବିକାଶ ହୋଇଥାନ୍ତା, ରାଜ୍ୟକୁ ଶିଳ୍ପ ଆସିଥାନ୍ତା। ନମ୍ବର 7, ଏଏନ୍ଆଇ କୁ ସାକ୍ଷାତକାର ଦେଲେ ମୁଖ୍ୟମନ୍ତ୍ରୀ, କହିଲେ ମୋ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଓଡ଼ିଶା ଗସ୍ତରେ ଆସି ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ କେତେକ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଏକ ଷଡଯନ୍ତ୍ର ଚାଲିଛି। ବିଜେପି ସରକାର ରାଜ୍ୟରେ କ୍ଷମତାକୁ ଆସିଲେ ଏହା ଯାଞ୍ଚ ହେବ, ଏଥିପାଇଁ ଏକ କମିଟି ଗଠନ ହେବ। ଏହାର ଜବାବ ଦେଇ ନବୀନ ପଟ୍ଟନାୟକ ନ୍ୟୁଜ ଏଜେନ୍ସି ଏଏନ୍ଆଇ କୁ କହିଛନ୍ତି ମୋ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ବିଜେଡି ନିର୍ବାଚନରେ ଭଲ ପ୍ରଦର୍ଶନ କରି ପୁଣି ଥରେ କ୍ଷମତାକୁ ଆସିବ। ବିଜେପି ଏବେ ହତାଶ ହୋଇପଡ଼ିବ, ତେଣୁ ଏଭଳି ମନ୍ତବ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ନମ୍ବର 8, ଘରୋଇ ମହାକାଶ ଶିଳ୍ପକୁ ବଡ଼ ସଫଳତା, SORTED ଉତ୍କ୍ଷେପଣ ସଫଳ। ଭାରତର ଘରୋଇ ମହାକାଶ ଶିଳ୍ପକୁ ବଡ଼ ସଫଳତା, ସଫଳ ହୋଇଛି ଅଗ୍ନିକୁଲ କସ୍ମୋସ SORTED ମିଶନର ଉତ୍କ୍ଷେପଣ। ଗୁରୁବାର ଗୁରୁବାର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ପ୍ରଥମ ଘରୋଇ ଲଞ୍ଚ ପ୍ୟାଡ୍ ALP-01ରୁ SORTED ଉତ୍କ୍ଷେପଣ କରାଯାଇଛି। ଚେନ୍ନାଇ ଭିତ୍ତିକ ସ୍ପେସ୍ ଷ୍ଟାର୍ଟଅପ୍ କମ୍ପାନୀ ଅଗ୍ନିକୁଲ କସ୍ମୋସ ଏହି ଉତ୍କ୍ଷେପଣ କରିଛି। ଏହି ମିଶନ ସଫଳ ଉତ୍କ୍ଷେପଣ ନିଶ୍ଚିତ ରୂପେ ମହାକାଶ ଟେକ୍ନୋଲୋଜି ବିକାଶ କ୍ଷେତ୍ରରେ ଘରୋଇ କମ୍ପାନୀ ଏବଂ ଦେଶ ପାଇଁ ଏକ ପ୍ରମୁଖ ମାଇଲଖୁଣ୍ଟ। ଆଗାମୀ ଦିନରେ ଏହି ଦିଗରେ ଘରୋଇ କମ୍ପାନୀର ସହଭାଗିତାକୁ ପ୍ରୋତ୍ସାହିତ କରିବ। ନମ୍ବର 9, ପିଓକେ ଆମର ଥିଲା, ଅଛି ଓ ରହିବ। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ବଡ଼ ବୟାନ। ପାକ୍ ଅଧିକୃତ କାଶ୍ମୀର ପିଓକେ ଓ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର CPEC କୁ ନେଇ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ଏକ ବିବୃତ୍ତି ଦେଇଛନ୍ତି। ପିଓକେକୁ ନେଇ ଆମେ ଆମର ଆଭିମୁଖ୍ୟ ବଜାୟ ରଖିଛୁ। ସମଗ୍ର ଜାମ୍ମୁ କାଶ୍ମୀର ପାଇଁ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ ଭାରତର ଅଂଶବିଶେଷ। ସେମାନେ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲେ, ଅଛନ୍ତି ଏବଂ ସର୍ବଦା ରହିବେ। ଚାଇନା ପାକିସ୍ତାନ ଅର୍ଥନୈତିକ କରିଡର ଉପରେ ଆମର ଆଭିମୁଖ୍ୟ ସମସ୍ତେ ଜାଣନ୍ତି। ଏହା ଆମର ଆଞ୍ଚଳିକ ଅଖଣ୍ଡତା ଓ ସାର୍ବଭୌମତ୍ୱ ବିରୋଧୀ। ଏହା ପୂର୍ବରୁ 2024 ମେ 17 ତାରିଖରେ ପିଓକେରେ ବିକ୍ଷୋଭ ପରେ ସେଠାକାର ପ୍ରାକୃତିକ ସମ୍ବଳ ଲୁଟ୍ ପାଇଁ ପାକିସ୍ତାନକୁ ଦାୟୀ କରିଥିଲେ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ନମ୍ବର 10, ସାଧାରଣ ନିର୍ବାଚନ, ଓଡ଼ିଶାରେ ଉଡ଼ିଲା ଟଙ୍କା, ଭାସିଲା ମଦ। ଚଳିତ ସାଧାରଣ ନିର୍ବାଚନ ଓଡ଼ିଶାରେ ନୂଆ ରେକର୍ଡ କରିଛି। ରାଜ୍ୟରେ ଟଙ୍କା ଉଡୁଛି ଓ ମଦ ଭାସୁଛି, ଯାହା 2014 ଏବଂ 2019 ନିର୍ବାଚନରେ ସବୁ ରେକର୍ଡ ଭାଙ୍ଗିଛି। ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ନିର୍ବାଚନ ସମୟରେ ଟଙ୍କା, ମଦ, ଗଞ୍ଜେଇ, ବ୍ରାଉନସୁଗାର ଇତ୍ୟାଦି ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ସୂଚନା ଦେଇଛନ୍ତି। ଗଣମାଧ୍ୟମରେ ପ୍ରତିନିଧିଙ୍କୁ ଶ୍ରୀ ଧଳ କହିଛନ୍ତି, ଏହି ସାଧାରଣ ନିର୍ବାଚନରେ 20.8 କୋଟି ଟଙ୍କା ଜବତ ହୋଇସାରିଛି। ଗତଥର ଏହା 1.17 କୋଟି ଟଙ୍କା ଥିବାବେଳେ 2014ରେ 1.89 କୋଟି ଟଙ୍କା ଥିଲା। 2024 ସାଧାରଣ ନିର୍ବାଚନରେ ରାଜ୍ୟରେ 40.75 କୋଟି ଟଙ୍କାର ମଦ ଜବତ ହୋଇଛି।